ସାର୍ ଘଟଣା ହେଉଛି ମୁଁ ଗତ 16 ତାରିଖ ଅକ୍ଟୋବର ମାସ 2025ରେ ମୋ ବାପା ଯେତେବେଳେ ଜମିରୁ ଧାନ ଆଣୁଥିଲେ, ଧାନ ଆଣିବା ସମୟରେ ଆମର ପଡ଼ୋଶୀ କାର୍ତ୍ତିକ ପୃଷେଟ ପଛପଟୁ ତାଙ୍କୁ ମାନେ ପଥର ସାହାଯ୍ୟରେ ଆଘାତ କରିଥିଲେ। ତାପରେ ତାଙ୍କର ମାନେ ବାପା ଡିଲେଶ୍ୱର ପୃଷେଟ ଆଉ ତାଙ୍କର ମାନେ ମମି ହେମବତୀ ପୃଷେଟ ଆଉ ତାଙ୍କର ଯେଉଁ ସ୍ତ୍ରୀ ମାନେ ୱାଇଫ୍ ସ୍ତ୍ରୀ ରୁକ୍ମଣୀ ପୃଷେଟ ଏମାନେ 3 ଜଣ ଆସିକି ମୋ ବାପାଙ୍କୁ ଜୋରରେ ଧରିକି ମାନେ କାଠ ଫାଳ ସାହାଯ୍ୟରେ ତାଙ୍କୁ ବହୁତ ମାରିକି ଆଘାତ କରିଥିଲେ ଆଉ ପ୍ରଚୁର ରକ୍ତ ବି ତାଙ୍କ ପାଖରୁ ବାହାରିଥିଲା। ଆଉ ଏତେ ମାନେ ମାନେ ନୃଶଂସ ଭାବରେ ତାଙ୍କୁ ମାନେ ବହୁତ ମାଡ଼ ମରାଯାଇଛି। ଏଇ ସମୟରେ ମୋର ଖୁଡ଼ି ମାନେ ତାଙ୍କ ଘରଟା ପାଖରେ ଥିଲା, ତ ସିଏ ଶୁଣିକି ମୋ ବାପାଙ୍କର ଚିତ୍କାର ଆସିକି ଦେଖିଲେ, ହେଲେ ସେ ତ ମାନେ ଭାଇ ବୋହୂ ହେବେ, ସେଥିପାଇଁ ସେ ନ ଛୁଇଁକି ମୋର ବାପାଙ୍କର ଭାଇ ଯିଏ ଅଶୋକ ପୃଷେଟ ତାଙ୍କୁ ଡାକିଥିଲେ। ସେ ଆସିକି ତାଙ୍କୁ ସେଥିରୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ମିସେସ୍ ବି ଥିଲେ ସ୍ନେହଲତା ପୃଷେଟ, ସେମାନେ 2 ଜଣ ମିଶିକି ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଏତେ ମାନେ ବଡ଼ ଘଟଣା ଘଟିଗଲା ପରେ ବି ଆମେ ମାନେ ମୋ ବାପା ଯାଇଥିଲେ ଲଇମୁରା ଥାନାକୁ। ଲଇମୁରା ଥାନା ସେ କହିଲେ କି ତମେ ଆଗ ଯାଅ ଟ୍ରିଟମେଣ୍ଟ ହେଇକି ଆସ। ତାପରେ ସେ ଗଲେ କୁଚିଣ୍ଡା ମେଡ଼ିକାଲକୁ। କୁଚିଣ୍ଡା ମେଡ଼ିକାଲରେ ଡକ୍ଟର ଦେଖିଲେ, ତାଙ୍କର ବ୍ୟାଣ୍ଡେଡ୍ ଫ୍ୟାଣ୍ଡେଡ୍ ଲଗେଇକି ଷ୍ଟିଚ୍ ପକେଇକି ତାଙ୍କୁ ଛାଡ଼ିଦେଲେ। ତାପରେ ନେକ୍ସଟ ଦିନ ମୁଁ ଲଇମୁରା ଥାନାକୁ ଯାଇଥିଲି, ମୋ ବାପାଙ୍କୁ ବି ନେଇକି ଯାଇଥିଲି ଆଉ ମୋ ସାଙ୍ଗରେ ଆମର ମାନେ ଫ୍ୟାମିଲିର ମେମ୍ବର ବି କେତେ ଜଣ ଯାଇଥିଲେ। ତ ସେଇଠି ଗଲା ପରେ ମୁଁ ତାଙ୍କୁ କହିଲି, ସେଇଠି ଆମର ଆଇଓସି ଥିଲେ ପଙ୍କଜ ମାଝୀ, ତାଙ୍କୁ ମୁଁ ସବୁ ଘଟଣା କହିଲି। ତ ସେ କହିଲେ ହଉ ଠିକ୍ ଅଛି, ଆମେ ଏଇଟା କିଛି ନାହିଁ, ଭାଇ ଭାଇ ଭିତରେ ସବୁବେଳେ ଝଗଡ଼ା ହେଉଛନ୍ତି, ଆଉ ତାର ଗୋଟେ ବିଚାର କରିବା ବୋଲି କହିଲେ। ଦେଖିଲା ବେଳକୁ ବିଚାର କ'ଣ କରିବେ, ନେକ୍ସଟ ଦିନ ତାଙ୍କୁ ମାନେ ଜେଲରେ ପୁରେଇ ଦେଲେ ନେଇକି, ମୋ ବାପା ଆଉ ମୋ କାକାଙ୍କୁ। ମାନେ ଏମିତି ସେମାନେ କରୁଛନ୍ତି। ଆଗରୁ ବି ଏମିତି ଘଟଣା ଘଟିଛି, ମାନେ ମିଛ ଅଭିଯୋଗ ଦେଇ ଦେଉଛନ୍ତି, ଆଉ ମିଛ ଅଭିଯୋଗରେ ଯିଏ ନିର୍ଦ୍ଦୋଷୀ ସିଏ ଦୋଷୀ ହେଇଯାଉଛି, ଆଉ ଯିଏ ଦୋଷୀ ସିଏ ନିର୍ଦ୍ଦୋଷୀ ହେଇଯାଉଛି, ଆଉ ତାଙ୍କୁ ନେଇକି ଜେଲରେ ମାନେ ଭର୍ତ୍ତି କରିଦିଆ ହେଇଛି। ତ ୟା ପୂର୍ବରୁ ବି ସେମିତି ଗତ ବର୍ଷ ଠିକ୍ 7-8 ମାସ ହେଇଯିବ, ଠିକ୍ ଏଇ ଟାଇମରେ ବି ମୋ କାକା ଅଶୋକ ପୃଷେଟକୁ ସେଇ ସେମ୍ ବ୍ୟକ୍ତି, ସେଇ 3 ଜଣ 4 ଜଣ ତାଙ୍କୁ ମାଡ଼ ମାରିକି ମାନେ ହାତ ପୁରା ଭାଙ୍ଗି ଦେଇଛନ୍ତି, ପୁରା ବ୍ଲଡ଼, ତାଙ୍କର ମୁଣ୍ଡ ଫୁଣ୍ଡ ଦେହ ହାତ ଗୋଡ଼ ସବୁ ମାନେ ପିଟିକି ତାକୁ ବି ମାନେ ପୁରା ଏମିତି ଆଘାତ କରିଥିଲେ। ତଥାପି ବି ପୋଲିସ ସେଇ ଜାଗାକୁ ଯାଇକିରି ଇନଭେଷ୍ଟିଗେସନ କରିଲା ନାହିଁ। ତାପରେ ମୁଁ ବାହାରେ ରହୁଛି, ତ ମୁଁ ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଜଣେ ସାର୍ଙ୍କର ଫୋନ୍ ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି ଆଉ ପଚାରିଲି, କହିଲି କି ସାର୍ ଏତେ ବଡ଼ ଘଟଣା ଘଟିଯାଉଛି, ଆପଣ କାହିଁକି ସେ ଘଟଣାସ୍ଥଳକୁ ଯାଇକି ପହଞ୍ଚୁନାହାନ୍ତି। ତ ଯେତେବେଳେ ମୁଁ ତାଙ୍କୁ ରାଗିଲି, ସିଏ ଯାଇକିରି ସନ୍ଧ୍ୟା 7ଟାରେ ଯେତେବେଳେ ଘରୁ ସମସ୍ତେ ମେଡ଼ିକାଲ ପଳେଇଛନ୍ତି, ସେତେବେଳେ ଯାଇକି ସେମାନେ ସେଠି ପହଞ୍ଚିଛନ୍ତି। ପହଞ୍ଚିକିରି କିଛି ନାହିଁ, ସିଧା ପଳେଇ ଆସିଲେ। ତାପରେ ଯିଏ ତ ମେଡ଼ିକାଲରେ ଅଛି ସେ 20-25 ଦିନ ମେଡ଼ିକାଲରେ ରହିଗଲା, ଏମାନଙ୍କର ଆଉ କୌଣସି ପ୍ରକାର ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ତାପରେ ସେ 25 ଦିନ ପରେ ଆସିଲା ପରେ ଯେତେବେଳେ ଥାନାକୁ ପୁଣି ମୁଁ ଗଲି, ସେ ତାଙ୍କୁ ଡାକିଲା ପରେ ସେ ମୋତେ ମିଛ କହିଲେ, ହଁ ଯାଇକି ମୁଁ ପହଞ୍ଚୁଛି, ତାପରେ ଆଉ ସେ ଆସିଲେନି। ମୁଁ ଗାଁ ବାଲାଙ୍କୁ ବି ଡକେଇଛି, ଗାଁ ବାଲାରେ ମିଟିଂ ବି କରିଛି, କିନ୍ତୁ ପୋଲିସର ଦେଖା ଦର୍ଶନ ନାହିଁ। ହେଲେ ସାର୍ ମୁଁ ନ୍ୟାୟ ଚାହୁଁଛି, ସେଥିପାଇଁ ମୁଁ ଆଜି ଏସ୍ପି ସାର୍ଙ୍କ ପାଖକୁ ମୁଁ ସେତେବେଳେ ବି କହିଥିଲି ଯେ ମୁଁ ଯିବି ବୋଲିକି, କିନ୍ତୁ ସେମାନେ ମନା କରିଦେଇଥିଲେ। ଏସ୍ପି ସାର୍ଙ୍କ ପାଖକୁ ଗଲେ କ'ଣ ହେବ, ଆଉ ଏଇଠି ଆମେ ବିଚାର କରିବା ବୋଲି କହିଲେ। ଦେଖିଲା ବେଳକୁ ସେଠି କ'ଣ ବିଚାର କରିବେ, ମାନେ ଘଟଣା ଘଟିଛି ଡିସେମ୍ବର ମାନେ 11ରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସିଏ ପୁଣି ତାଙ୍କର ମାନେ ଆଫଆଇଆର କପି ବି ଚେଞ୍ଜ କରିଦେଇଛନ୍ତି। ହେଲେ ଏମିତି କଲେ ଆମେ ପୋଲିସ ଉପରେ କୋଉ ପ୍ରକାର ମାନେ ଭରସା କରିବୁ। ଲଇମୁରା ପୋଲିସ ମାନେ କୌଣସି ପ୍ରକାର ପଦକ୍ଷେପ ନେଉନି, ସେଥିପାଇଁ ସାର୍ ମୁଁ ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି।